ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ତେବେ ଅଭିନେତ୍ରୀ ଲିପି କେବେ ବାହା ହେବେ? ସବୁ ଦର୍ଶକମାନଙ୍କ ମନରେ ଏ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥାଏ। ତେବେ ଏହାର ଖୁଲାସା କରୁଛନ୍ତି ଲିପିଙ୍କର ମା। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ଲିପିଙ୍କ ମା ତାଙ୍କ ବିବାହକୁ ନେଇ କ'ଣ କହିଛନ୍ତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ତାରାତାରିଣୀରେ ଲିପିଙ୍କର ଅଭିନେତା ଆପଣମାନେ ଜାଣିଥିବେ। ତାରିଣୀ ଭୂମିକାରେ ନଜର ଆସିଛନ୍ତି ଲିପି ଏବଂ ଦୀର୍ଘ ଦିନ ପରେ ସେ ଅଭିନୟ ଦୁନିଆକୁ ଫେରିଛନ୍ତି ଏବଂ ତାରାତାରିଣୀ ସିରିଏଲ୍ରେ ଲୋକମାନେ ତାଙ୍କୁ ତାରିଣୀ ଭୂମିକାରେ ଦେଖିବା ପାଇଁ ବେଶ୍ ପସନ୍ଦ କରୁଛନ୍ତି ଏବଂ ସେ ମଧ୍ୟ ଲୋକଙ୍କର ମନୋରଞ୍ଜନ କରିବାରେ ବେଶ୍ ମାହିର ଅଟନ୍ତି। ତେବେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କେବେ ବିବାହ କରିବେ ଲିପି? ଏହି କଥାର ଉତ୍ତର ରଖି ତାଙ୍କ ମା ଲିପିଙ୍କ ଜନ୍ମଦିନରେ କହିଛନ୍ତି, ଏହି ବର୍ଷ 2020ରେ ସେ ଚାହୁଁଛନ୍ତି ତାଙ୍କ ଝିଅଙ୍କର ବାହାଘର କରିବାକୁ, କିନ୍ତୁ ଲିପିଙ୍କ ମନକୁ ଆସିଲା ଭଳି କେହି ବର ତାଙ୍କୁ ମିଳିନାହାନ୍ତି। ତେଣୁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତାଙ୍କ ମା ସବୁବେଳେ ପ୍ରାର୍ଥନା କରୁଛନ୍ତି କି କେମିତି ଲିପିଙ୍କୁ ତାଙ୍କ ମନର ମଣିଷ ବା ତାଙ୍କ ସେ ଯେଉଁଭଳି ଜୀବନସାଥୀ ଖୋଜୁଛନ୍ତି ସେଭଳି ଗୋଟେ ପୁଅ ତାଙ୍କୁ ମିଳିଯାଉ, ଏହିଭଳି ପ୍ରାର୍ଥନା କରିଛନ୍ତି ଲିପିଙ୍କ ମା। ଆଉ ସେ ତାଙ୍କ ଜନ୍ମଦିନରେ ଏହିସବୁ କଥା ଦର୍ଶକମାନଙ୍କୁ କହିଛନ୍ତି। ତେବେ ଆପଣଙ୍କୁ ଲିପିଙ୍କ ଅଭିନୟ କେମିତି ଲାଗେ ଆଉ ଅଭିନେତ୍ରୀ ଲିପି ଆପଣଙ୍କୁ କେମିତି ଲାଗନ୍ତି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡ଼େଟ୍ ଜାଣିବା ପାଇଁ ଓଲିଉଡ଼ର ଆଉ ସିରିଏଲ୍ ଦୁନିଆର ଟିକି ନିକି ରିପୋର୍ଟ ଜାଣିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।